ରାମ ଆସୁଛନ୍ ରାମ ଆସୁଛନ୍ ବୋଲି ହୁଲାଜାରି ହେଲା, ତୋତରଙ୍ଗ ହେଇ ସଜା ବୁଜା କଲେ, ଆଶ୍ରମ ମୁନି ଚେଲା ଗାଡ଼ିଲେ କଦେଲେ ଗଛ ଠାନ ଠାନ ମାଇଲି ଆମ ତରେଲ ପରଘେଇ କରି ଆଣବାକି ଗଲି ଜୟ ରାମ ବୋଲତେ ଆଗଲି ପଛଲି ଠିଆ ହେଲି ବାଟେ ରାମ ଲୟ ଖନ ଲାଲ ଆଶ୍ରମ ବାସୀ ଦହପି ଆଇଲି ହାତେ ଧରି ଫୁଲମାଲ ହାତ ଟେକି କରି ଆମ ବୋଇଲି ହ ଆଶ୍ରମ ବାସୀ ରହ କେନେ ସବରୀ ଆଶ୍ରମ ଅଛି କହ ମତେ ଟିକେ କହ ଚିତରକୁଟର ସିମନା ଯେନ୍ତା ମାରିଲି ରାମ ଲୟ ଖନ ଝୁଟା ଝୁଟି ହେଇ ରାମ ଲେଖି ହେଲା ଯେତି ଗେଙ୍ଗଠି ପକନ ଚାଲତି ବାଟର ଦୁହି ତରା ତରା ବାଲି ରାମ ରାମ ଲେଖା ଲହକେ ଲହ ତ ଛନ୍ଦା ଛନ୍ଦି ରାମ ଲେଖି ହେଇଦେଲା ଦେଖା ପୁରୀ ହେର୍ନା ଚିଥଲ ସମର ଆଗ ଦୁଇ ଆଠୁ ପାରି ରାମ ଦର୍ଶନ କରୁଛନ୍ ବାଟେ ଭକ୍ତି ମୁଡ଼ିଆ ମାରି ଲେଞ୍ଜ ପେଶେରେ ଏଇ ଝଲିଆ ମଜୁରି ଧୁକୁନା ଧୁକୁଛେ ଝାଲେ ଚଉଁରି ଗାଏ ଯେ ଚାଉଁର ଧୁକୁଛେ ଲେଞ୍ଜର ଭୁର୍ସା ବାଲେ ଭେଙ୍ଗରାଜ ପଢ଼େ ହେ ରାମ ଏଇ ଜନ୍ମ ପାର କର ରୂପ ପଢ଼େ ଶ୍ରୀ ଚକ୍ରଧର ଚକ୍ରଧର କମଳା ଆରବର ଝାର ସାରା ଯାହିଁ ଦେଖି ରାମ ରାମ ଆକାଭୂତ ଲକ୍ଷଣ ବଡ଼ ସେବକାରୀ ରାମର ବୋଲି ସେ ରୋଟ କରୁଥିଲା ଆମ ଲକ୍ଷଣର ଦିହେ ଗୋଟେ ଗର୍ବ ହଉଥିଲା ମୁଇଁ ରାମଙ୍କର ବଡ଼ ସେବକାରୀ ପାଦ ସେବକାରୀ ଆଏ ମୋର ନୁ ଆର୍ କେହି ବଡ଼ ଭକ୍ତ ସେବକାରୀ ନାଇଁ ବୋଲିଥିଲି ସେ ଦେଖିଦେଲା ଯେ ଚିତ୍ରକୂଟ ପର୍ବତରେ ସବୁ ଯେନ ସବରୀ ଅପେକ୍ଷା କରିଛେ ସବୁ ପ୍ରକୃତିମାନେ ସବୁ ରାମ ପାଲଟି ଯାଇଛେ ପଖନମାନେ ବି ଜୁଟା ଜୁଟି ହେଇକିରି ରାମ ଲେଖି ହଉଛନ୍ ବାଲିରେ ରାମ ରାମ ଲେଖା ହଉଛେ ଲହମାନେ ଛନ୍ଦା ଛନ୍ଦି ହେଇକିରି ରାମ ଲେଖି ହେଇଯାଉଛନ୍ ସବୁକିଛି ରାମମୟ ହେଇଯାଉଛେ ଚିତ୍ରକୂଟ ପର୍ବତରେ